ଚନ୍ଦ୍ରଭାଗା କୂଳରୁ ଏକ ମୃତ ଡଲଫିନ୍ ଉଦ୍ଧାର ହୋଇଛି। ମୃତ ଡଲଫିନ୍ଟି 5 ଫୁଟ ହେବ। ସମୁଦ୍ର ଭିତରେ ଟ୍ରଲର ମାଡ଼ରେ ଡଲଫିନ୍ଟି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଇଛି। ସ୍ଥାନୀୟ କିଛି ଲୋକ ଏହାକୁ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଏହି ମୃତ ଡଲଫିନ୍କୁ ଉଦ୍ଧାର କରିଛି। ମୃତ୍ୟୁ ପଛରେ ଥିବା କାରଣର ଅନୁସନ୍ଧାନ କରୁଛି ବନ ବିଭାଗ। ମୃତ ଡଲଫିନ୍ ଲମ୍ବ 5 ଫୁଟ ହେବ, ଓଜନ 1 କୁଇଣ୍ଟାଲ ହେବ। ସେପଟେ ଚନ୍ଦ୍ରଭାଗାରେ ବିରଳ ଡଲଫିନ୍ର ମୃତଦେହ ମିଳିବାକୁ ନେଇ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ବେଆଇନ ଟ୍ରଲର ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀ ମତ ରଖିଛନ୍ତି। ସମୁଦ୍ର ଭିତରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଟ୍ରଲର ଚଳାଚଳ ନେଇ ନିୟମ ଥିବା ବେଳେ ଏହାକୁ ଅନେକ ମତ୍ସ୍ୟଜୀବୀ ମାନୁନାହାନ୍ତି। ଫଳରେ ଟ୍ରଲର ଲୁହା ବ୍ଲେଡରେ କଟିଯାଇ ଡଲଫିନ୍ଙ୍କ ସହ ଅନେକ କଇଁଛ ମୃତ୍ୟୁବରଣ କରୁଛନ୍ତି। ହେଲେ ବନ ବିଭାଗ ହେଉ କି ସାମୁଦ୍ରିକ ମତ୍ସ୍ୟ ବିଭାଗର ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ଫଳରେ ଅନେକ ନିରୀହ ଜଳଚର ଜୀବ ବେଆଇନ ଟ୍ରଲର ମାଡ଼ରେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ ପ୍ରାୟ सोशल न्यूज को अपडेट पाई शेयर लाइक सब्सक्राइब करନ୍ତୁ। अधिक खबर पाई www.prayasocialnews.in सर्च करନ୍ତୁ। धन्यवाद।